ଆମ ପୃଥିବୀରେ ଏମିତି ଏକ ଦୁନିଆ ଅଛି, ଯେଉଁ ଦୁନିଆର ଲୋକମାନେ ଯେତିକି ସରଳ, ସେତିକି ନିରୀହ, ସେତିକି ନିଷ୍କପଟ ଆଉ ସେତିକି କୋମଳ ବି। ତାହେଲେ ସେ ଦୁନିଆ କେଉଁଠି ଅଛି ଆଉ ସେ ଦୁନିଆର ଲୋକମାନେ କିଏ? ଚାଲନ୍ତୁ ଜାଣିବା ସେ ବିଷୟରେ। ସେଇ ନିରୀହ, କୋମଳ, ନିଷ୍ପାପ ଲୋକ ଥିବା ଦୁନିଆଟି ହେଉଛି ପିଲାମାନଙ୍କ ଦୁନିଆ। ପିଲାମାନଙ୍କ ଦୁନିଆ ଏମିତି ଏକ ଦୁନିଆ ହେଇଥାଏ, ଯେଉଁଠି ନା ଥାଏ ଯୁଦ୍ଧ, ନା ଥାଏ ଘୃଣା, ନା ହିଂସା, ନା କିଛି ବାଦ ବିବାଦ, କୌଣସି ପ୍ରକାରର ମାନସିକ ବିକୃତି ନା ଥାଏ, ଲୋଭ ନା ମୋହ, କୌଣସି ଜିନିଷ ତା ଭିତରେ ନଥାଏ। କାହିଁକି ନା ପିଲାମାନଙ୍କର ମନୋବୃତ୍ତି ସେମିତି ହେଇଥାଏ। ବାସ୍ତବରେ ଆପଣ ଯଦି ପିଲାମାନଙ୍କ ସହିତ କଥା ହେବେ, କୁନି କୁନି ପିଲାମାନଙ୍କ ସହିତ, ଜାଣିପାରିବେ ଗୋଟିଏ ଜିନିଷ ଯେ ସେମାନେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତି। ଆଉ ତାଙ୍କୁ ବି ଯିଏ ପାଖରେ ପାଏ ନା, ସିଏ ବି ଖୁସି ହୁଏ। ତାଙ୍କ ଖୁସିରେ ସିଏ ଖୁସି ହୁଏ। ଯେମିତି ଗୋଟେ ଫୁଲକୁ ଧରିଲେ ଆମେ ଖୁସି ହଉ, ସେମିତି ଗୋଟେ ପିଲାକୁ ପାଖରେ ପାଇଲେ, ତାର କୋମଳ ସ୍ପର୍ଶରେ, ଗୋଟେ ପିଲା ପାଖରେ ଯେତେ ଯେତେ ବି ଖରାପ ଲୋକ ହେଇଥାଉ ନା କାହିଁକି, ସେ ଗୋଟେ ଛୋଟ ପିଲା ପାଖରେ ହାର ମାନିବାକୁ ବାଧ୍ୟ ହୁଏ। ପିଲାମାନେ ସବୁବେଳେ, ତାଙ୍କ ସହିତ କଥା ହେଲେ ଜଣାପଡ଼େ, ସେମାନେ ସବୁବେଳେ ନିଜ କଥା ଏକ୍ସପ୍ଲେନ୍ କରିବାକୁ ଉତ୍ସୁକ। ସବୁବେଳେ ସବୁବେଳେ ନିଜ କଥା ଅନ୍ୟକୁ କହିବା ପାଇଁ ଆଗଭର ଥାନ୍ତି। ତ ୟା ଭିତରେ ଗୋଟେ ଜିନିଷ ଆମେ ଜାଣିପାରିବା ଯେ ସେମାନଙ୍କ ଭିତରୁ ବହୁତ ଗୁଡ଼େ ଜିନିଷ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରି ଆସୁଥିବ। କ୍ରିଏଟିଭ୍, ବହୁତ କ୍ରିଏଟିଭ୍ ତାଙ୍କ ଭିତରେ ଅଛି। ତ ଆମେ ଆଜିକା ଟାଇମ୍ରେ ଗୋଟେ ଏମିତି ସମୟ ଦେଇ ଯାଉଛନ୍ତି, ଯେଉଁଠି ପିଲାମାନେ ପାଠ୍ୟପୁସ୍ତକ ବା ସ୍କୁଲ କଥା କହିଲେ ସବୁ କଥା ପିଲା ହେବେ ଭଲ, ଯାହା ବି ପଚାରିବେ ସବୁ ଠିକ୍ ଥିବ। ଯେତେବେଳେ ଆମେ ପାଠ କଥା ଉଠେଇବା ବା ସ୍କୁଲ କଥା କହିବା, ସେଥିରେ ପିଲାର ଆଗ୍ରହ ଦେଖାଯାଉନି। ସେମାନେ ଡରୁଛନ୍ତି ପାଠ ପଢ଼ାକୁ, ସ୍କୁଲକୁ ପିଲାମାନେ ଡରୁଛନ୍ତି। ଅନ୍ୟ ବିଷୟରେ ଯେତେ ଆଗ୍ରହର ସହିତ ଆପଣଙ୍କ ସହିତ ଗୋଟେ ଛୋଟ ପିଲା କଥା ହେବ, ଯଦି ତାକୁ ପାଠ କଥା କହିବେ, ବହୁତ ରେୟାର ପିଲା ଆପଣ ପାଇବେ ଯିଏକି ଆପଣଙ୍କ ସହିତ ସ୍ପଣ୍ଟାନିୟସଲି ପାଠ କଥା ହେବ। କିନ୍ତୁ ମ୍ୟାକ୍ସିମମ୍ ପିଲା ଏ ପାଠ କଥା ରହିଲେ ତାଙ୍କ ମୁହଁ ଫିକା ପଡ଼ିଯାଏ। ଆପଣ ଜାଣନ୍ତି, ଆଜି ଏମିତି ଗୋଟେ ଟାଇମ୍ରେ ଆମେ ଯାଉଛନ୍ତି, ଯେଉଁଠି ମ୍ୟାକ୍ସିମମ୍ ପିଲା, ପ୍ରାୟ ସମସ୍ତ ପିଲା ସ୍ମାର୍ଟଫୋନ୍ରେ ବେଶୀ ଇଣ୍ଟରେଷ୍ଟ ରଖୁଛନ୍ତି ବଡ଼ମାନଙ୍କ ଅପେକ୍ଷା। କାହିଁକି? ସେମାନଙ୍କର ଯେଉଁ ଏଣ୍ଟରଟେନ୍, ସେମାନଙ୍କର ଯେଉଁ ଖେଳନା ଦରକାର। ଆଉ ପିଲାମାନେ ଖେଳନାକୁ ହିଁ ଭଲ ପାଆନ୍ତି, କାହିଁକିନା ସେମାନେ କିଛି କ୍ରିଏଟିଭ୍ କରନ୍ତି। କେଉଁଥିରେ ବି, ସଢ଼େଇରେ ବି କିଛି ନୂଆ ନୂଆ ଜିନିଷ, ତାକୁ ହାଣ୍ଡି କଢ଼େଇ କରିକି ଖେଳନ୍ତି। ତାଙ୍କ ମୁଣ୍ଡରେ କିଛି ବି ଜିନିଷ ପଶିଯାଏ। ଆଜିକାଲି ଆମର ଯେଉଁ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଛି ଯେ ଆମ ପିଲାମାନେ କେବଳ ସବୁ ଛାଡ଼ିଦେଲେ, ଭୁଲିଗଲେଣି ସବୁ, କେବଳ ସ୍ମାର୍ଟଫୋନ୍ରେ ହିଁ ରହୁଛନ୍ତି। ସ୍ମାର୍ଟଫୋନ୍, ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ଭିଡ଼ିଓ ଗେମ୍ସ, ଏଥିରେ ସବୁବେଳେ ଏନଗେଜ୍ ରହୁଛନ୍ତି। ଆଉ ଆମ ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ତାର ଅପୋଜରେ ରହୁଛି। ଆମର ପାଠ୍ୟକ୍ରମ, ପାଠ୍ୟ ବ୍ୟବସ୍ଥା ଆଉ ଇନଫର୍ମେସନ୍ ଟେକ୍ନୋଲୋଜି, ୟା ଭିତରେ ଗୋଟେ ବଡ଼ ଗ୍ୟାପ୍ ରହିଯାଉଛି ବୋଲି ଆମେ ଫିଲ୍ କରୁଛନ୍ତି। ଯେଉଁ ଆମେ ଏମିତି ହେବା ଦରକାର, ଯଦି ସ୍ମୁଥଲି ଦୁଇଟା ଯାକ ମର୍ଜ ରୁହନ୍ତା, ତାହେଲେ ହୁଏତ ଆମକୁ କିଛି ଫୋର୍ସ କରିବାକୁ ପଡ଼ନ୍ତାନି କାହାକୁ। ଆମେ ଏମିତି କରୁଛନ୍ତି, ଗୋଟେ ପିଲା 2 ବର୍ଷ ହେଲା ବେଳକୁ ତାକୁ ନେଇକି ସ୍କୁଲରେ ଭର୍ତ୍ତି କରିଦେଉଛନ୍ତି। ତାକୁ ଗୋଟେ ଜୋତା ପିନ୍ଧଉଛନ୍ତି, ତାକୁ ଗୋଟେ ୟୁନିଫର୍ମ ପିନ୍ଧଉଛନ୍ତି, ଟାଏଟେ ଭିଡ଼ୁଛନ୍ତି, ବେକରେ ତାର I card ପଡ଼ୁଛି, ବଟଲ, ବ୍ୟାଗ୍, ଟିଫିନ୍, ଏଇସବୁ ଜିନିଷ। ଥରେ ନୁହେଁ, ସିଏ ଯେତେବେଳେ ଦେଖୁଛି ଗୋଟେ ଛୋଟ ପିଲା ରେଗୁଲାର ତା ସହିତ ଏମିତି କରାହେଉଛି, ଗୋଟେ ପିଲାର ମାଇଣ୍ଡ ମ୍ୟାଚୁର ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ମାଇଣ୍ଡ ମ୍ୟାଚୁର ଅର୍ଥ ପୁରା ବଡ଼ ହେବା କଥା ନୁହେଁ। ଗୋଟେ ପିଲା ଜନ୍ମ ହେଲା, ଟିକେ ତ ଗ୍ରୋ କରିବ ତା ବ୍ରେନ୍ଟା ନର୍ମାଲ ଷ୍ଟେଜ୍କୁ। ଆଗରୁ 5 ବର୍ଷ, 6 ବର୍ଷରେ ପିଲା ପାଠ ପଢ଼ୁଥିଲେ, ତା ପୂର୍ବରୁ ଆହୁରି ବଡ଼ ହେଲା ପରେ ପାଠ ପଢ଼ୁଥିଲେ। ତା ଫିଜିକାଲ ଯେଉଁ ବ୍ରେନ୍, ସଫ୍ଟ ବ୍ରେନ୍ ଟିକେ ତ ଗ୍ରୋ କରିବା ଦରକାର। ସେ ଦୁନିଆ ବିଷୟରେ ପାଠ ପଢ଼ିବା ପୂର୍ବରୁ ଦୁନିଆକୁ ତ ଦେଖିବା ଦରକାର। ସେ ସେ ଯେତେବେଳେ ଠିଆ ହେଇ ଶିଖିନି, ଆମେ ତାକୁ ସେତେବେଳେ ସ୍କୁଲ ପଠାଉଛନ୍ତି। ସେ ଯେତେବେଳେ ପାଟିରୁ ବାବା ମାମା ତା ପାଟିରୁ ୱାର୍ଡ଼ କହି ଶିଖୁଛି, ଆମେ ସେଇ ବୟସରେ ତାକୁ ABCD, ତାକୁ ରାଇମ୍ ଶିଖଉଛନ୍ତି। ଏଇସବୁ ଜିନିଷ ଯେତେବେଳେ ରେଗୁଲାର ଚାଲୁଛି ନା, ଗୋଟେ ପିଲା ଭାବୁଛି, ଯଦିଓ ସେ ଏକ୍ସପ୍ରେସ୍ କରିପାରୁନି, ସେଥିପାଇଁ ସେ ପାଠ ପଢ଼ା ପ୍ରତି ଏତେ ତାର ଆଗ୍ରହ ରଖୁନି। ଏଥିପାଇଁ ସେ ଭାବୁଛି ଯେ ରେଗୁଲାର ମୋ ସହିତ ଏମିତି ହେଉଛି। ତାକୁ ଆମେ ଗୋଟେ ଅଫିସ୍ ଟାଇମ୍ ଭିତରେ ବାନ୍ଧି ଦେଉଛନ୍ତି। ଗୋଟେ ଆଗରୁ କହିଛି ନା, ଗୋଟେ ପିଲା ସବୁବେଳେ ଫ୍ରି ରହିବାକୁ ଚାହେଁ। ଆମେ ତାକୁ ଗୋଟେ ବାଉଣ୍ଡ କରିଦେଉଛନ୍ତି, ଏଇ ଟାଇମ୍ରେ ସ୍କୁଲ ଯିବ, ଏଇ ଡ୍ରେସ୍ ପିନ୍ଧିବ, ଏଇ ସେ ପର୍ଟିକୁଲାର ସେଇ ଡ୍ରେସ୍ ଦେଖିଲେ ହିଁ ତା ଭିତରେ ଭୟ ଆସିଯିବ। ବ୍ୟାଗ୍ ଦେଖିଲେ, ଟିଫିନ୍ ଦେଖିଲେ ତା ଭିତରେ ଭୟ ଆସିଯିବ। କାହିଁକି ନା ଏଇଟା ମୋତେ ପିନ୍ଧିକି ସ୍କୁଲ ଯିବାକୁ ପଡ଼ିବ। ତା ମାଇଣ୍ଡ କି ଦେଖନ୍ତୁ, ସେ ଏକ୍ସପ୍ଲୋର ଯେତେବେଳେ ଜନ୍ମ ହେଉଛି, ଧୀରେ ଧୀରେ ତା ବ୍ରେନ୍ ବଢ଼ୁଛି। ସେ ଶିଖିନି, ସେ ଘର ଭିତର ଚାରି କାନ୍ଥ ଛଡ଼ା ବାହାର ଜିନିଷ ଦେଖିନି। ସେ ନୂଆ ନୂଆ ଜିନିଷ ଦେଖିବା ଦରକାର, ନୂଆ ନୂଆ କଥା ଶିଖିବା ଦରକାର। ଲୋକଙ୍କ ସହିତ, ଘର ଲୋକଙ୍କ ସହିତ ବି ଭଲ ଭାବରେ ମିଶିବା ପୂର୍ବରୁ ଆମେ ତାକୁ ସ୍କୁଲକୁ ପଠାଇ ଦିଅନ୍ତି। ସେ ସେଇ ରେଗୁଲାର ତାକୁ ଗୋଟେ ଅଫିସ୍ ଟାଇମ୍ରେ ବାଉଣ୍ଡ କରିଦିଅନ୍ତି। ପୁଣି ସେଠି ହୋମ୍ ଟାସ୍କ ଦିଆଯାଏ। ତା ମୁଣ୍ଡ ଉପରେ ଗୋଟେ ଭାରି ବୋଝ ପଡ଼େ। ଗୋଟେ ଛୋଟ ପିଲା ଉପରେ ଏତେ ବୋଝ ଆମେ ଦିଅନ୍ତି। ଆରେ, ଗୋଟେ ମାଟିର ମୂର୍ତ୍ତି ତିଆରି ହଉ ହଉ ଯଦି ଆମେ ତା ଉପରେ ପ୍ରେସର ଦେବା, ଗୋଟେ ଘର ତିଆରି ହଉ ହଉ ଯଦି ଆମେ ସେ ଘର କୁ ଯାଇକି ସେ କାନ୍ଥକୁ ଖୋଳିବା, ତାକୁ ତ ଟିକେ ଷ୍ଟ୍ରଙ୍ଗ ହେବାକୁ ତ ଟାଇମ୍ ଦରକାର। ସେ ସବୁ ଜିନିଷ ଗୋଟେ ପିଲା ଆଡପ୍ଟ କରିପାରେ ତା ଅର୍ଥ ନୁହେଁ। ଆମେ ଯଦି ଗୋଟେ ଛୋଟ ପିଲାଙ୍କୁ ଆପଣ ଦେଖିଥିବେ, କିଛି ରାଇମ୍ କହିଦେବେ, ସିଏ ପୁରା ପାଣି କରିଦେବ। ତା ମୁହଁରେ ସିଏ A to Z ସବୁ କହିଦେବ। ABCD ପୁରା, ସେ ଇଂଲିଶ ବହି, ଓଡ଼ିଆ ବହି ସବୁ ପୁରା ପାଣି କରିଦେବ ଗୋଟେ ଛୋଟ ପିଲା। ଆପଣ ଭାବୁଛନ୍ତି କି ସେ ପିଲାର ଇଣ୍ଟେଲିଜେନ୍ସ ନା? ପିଲାମାନେ ହେଉଛନ୍ତି ଆଡାପ୍ଟିଭ୍। ତା ବ୍ରେନ୍ଟା ନୂଆ ନୂଆ ତିଆରି ହେଉଛି, ନୂଆ ନୂଆ ତାର ମେମୋରି ତିଆରି ହିଁ ହେଇନି। ତା ମେମୋରିରେ କିଛି ଷ୍ଟୋରେଜ୍ ହିଁ ନାହିଁ, ସେ ବ୍ଲାଙ୍କ ଅଛି। ତ ସେଇ ବ୍ଲାଙ୍କ ଅବସ୍ଥାରେ ହିଁ ତାକୁ ଟିକେ ମ୍ୟାଚ୍યોର କରିବାକୁ ଦିଆଯାଉ। ସେଇ ବ୍ଲାଙ୍କ ଅବସ୍ଥା, ସେଇ କୋମଳ ମସ୍ତିଷ୍କ ଉପରେ ଆମେ ଏତେ ଗୁଡ଼ିଏ ଜିନିଷ ଭର୍ତ୍ତି କରୁଛନ୍ତି ଯେ ସେ ଯେତେବେଳେ ଗ୍ରୋ କରିବ ନା, ସେ ଜିନିଷ ଗୁଡ଼ା ଆଉ କିଛି ନଥିବ, ତା ବ୍ରେନ୍ଟାକୁ ହିଁ ନଷ୍ଟ କରିଦେଇଥିବ। ଦେଖିବା ଆଉ କିଛି ବର୍ଷ ପରେ। ସେଇଥିପାଇଁ ପିଲାମାନଙ୍କର ଅବସ୍ଥା ଆଜି ଏମିତି ହେଉଛି। ତ ପିଲାକୁ ଗୋଟେ ରେଗୁଲାର ରୁଟିନ୍ ଭିତରେ ଆମେ ବ୍ଲକ୍ କରିଦେଉଛନ୍ତି, ଯେଉଁ ବୟସରେ ସେ ତାର ସେନ୍ସେସନ୍ ଦରକାର। ପିଲା, ଛୋଟ ପିଲାମାନେ ବହୁତ ସମ୍ବେଦନଶୀଳ। ସେମାନେ ହସିବାକୁ, ଖୁସି ହେବାକୁ, ଖେଳିବାକୁ ବହୁତ ଭଲ ପାଆନ୍ତି। କାହିଁକି ନା ଖୁସି ହେଲେ ବ୍ରେନ୍କୁ, ଯେମିତି ଆମେ ବଡ଼ିର ଗ୍ରୋଥ୍ ପାଇଁ ପେଟକୁ ଖାଇବାକୁ ଦେଉଛନ୍ତି ନା, ସେମିତି ତା ବ୍ରେନ୍କୁ ବି ଖାଇବାକୁ ଦେବା ଦରକାର। ବ୍ରେନ୍କୁ ଭୋକିଲା ରଖୁଛନ୍ତି। ପିଲା ଖୋଜୁଛି ମୁଁ ଖେଳିବାକୁ, ପିଲା ଖୋଜୁଛି ବାପା ମାଆଙ୍କ ସହିତ ଟିକେ ହସ ଖୁସି ହେବାକୁ, ଟିକେ ମଜା କରିବାକୁ, କଥା ହେବାକୁ। ପିଲା ଖୋଜୁଛି ଏଣ୍ଟରଟେନ୍ କରିବାକୁ। ସେ ଯେଉଁଥିରେ ଖୁସି ହେଉଛି, ଏଇଟା କ'ଣ ତା ମାଇଣ୍ଡର ଭୋକ ନୁହେଁ? ତା ମାଇଣ୍ଡକି ଆମେ ଭୋକିଲା ରଖୁଛନ୍ତି, ଯାହାଫଳରେ କି ତା ମାଇଣ୍ଡରେ ସେ ଯେଉଁ ଗ୍ୟାପ୍ଟା ତା ଫ୍ୟୁଚର୍ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ କରିବ। ୟା ସହିତ ଯେଉଁଠିକି ଯାଉଛି ସ୍କୁଲ, ସେଠୁ ତାକୁ ହୋମ୍ ଟାସ୍କ, ଘରେ ଆସିକି ହୋମ୍ ଟାସ୍କ କରିବ, ତାପରେ ଟ୍ୟୁସନ୍, ତାପରେ ପୁଣି ଆସିକି ତାକୁ ରିଭାଇଜ୍ କରିବ। ଏଇସବୁ ଜିନିଷ ଭିତରେ ହୋମ୍ ଟାସ୍କ ଏମିତି ଗୋଟେ ଜିନିଷ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଅନାବଶ୍ୟକ। ଯଦି ପାଠପଢ଼ା ଠିକ୍ ଭାବରେ ହେବ, ତାହେଲେ ହୋମ୍ ଟାସ୍କର, ଏତେ ଛୋଟ ପିଲାଙ୍କୁ ହୋମ୍ ଟାସ୍କର କୌଣସି ପ୍ରକାର ଆବଶ୍ୟକ ନାହିଁ। ହୋମ୍ ଟାସ୍କର କନସେପ୍ଟ କ'ଣ ଆମେମାନେ ଆଜି ପର୍ଯ୍ୟନ୍ତ ବି ଶିଖିନାହାନ୍ତି। କାହିଁକି ହୋମ୍ ଟାସ୍କ ଦିଆଯାଏ? ଏଇ ଛୋଟ ବୟସର ପିଲାକୁ ହୋମ୍ ଟାସ୍କ ଦିଆଯାଏ, ସେ ଘରେ କରିକି ଆଣିବ, ତାଠୁ ଆମେ ରେସ୍ପନ୍ସିବିଲିଟି ଆଶା କରୁଛନ୍ତି। ଯେଉଁ ଛୋଟ ପିଲାକୁ ବାପା ମା ମାନେ ହଗିଜ୍ ପିନ୍ଧେଇ ସ୍କୁଲ ପଠାଉଛନ୍ତି, କାଳେ ସେ ଝାଡ଼ା ପରିସ୍ରା କରିଦେବ, ସେ ଖାଇ ଶିଖିନି, ତାକୁ ଆୟା ସେଠି ଖୋଇ ଦେଉଛି, ସେଇ ପିଲାକୁ ଆମେ ରେସ୍ପନ୍ସିବିଲିଟି ଶିଖେଇବା ପାଇଁ ହୋମ୍ ଟାସ୍କ ଦେଉଛନ୍ତି। ଏଇଟା ରେସ୍ପନ୍ସିବିଲିଟି ନା ତାର ଗ୍ରୋଇଂ ବ୍ରେନ୍ ଉପରେ ବୋଝ? ଏକଥା ପ୍ରତି ବାପା ମା ଟିକେ ଭାବିବା ଦରକାର ଯେ ଆମେ ଯେଉଁ ପିଲାମାନଙ୍କୁ ଏତେ ଭଲ ପାଉଛନ୍ତି, ଏତେ ସୁବିଧା ଆମେ ଭାବୁଛନ୍ତି, ଆମ ପିଲାଙ୍କୁ ଆମେ ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ାଉଛନ୍ତି, ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାଉଛନ୍ତି, ତାର ବୋଧେ ଫ୍ୟୁଚର ପାଇଁ ଆମେ ବହୁତ ଚିନ୍ତିତ, ବହୁତ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବୁଝିପାରୁନାହାନ୍ତି, ତାକୁ ଇମୋସନାଲ ଆମେ ତାର ଅତ୍ୟାଚାର କରୁଛନ୍ତି। ୟା ପୂର୍ବରୁ ଏମିତି ଗୋଟେ ଏଜୁକେସନାଲ ସିଷ୍ଟମରେ ଥିଲା ଆମର ଦଣ୍ଡ ବ୍ୟବସ୍ଥା, ଯେଉଁଠିକି ପିଲାକୁ ଫିଜିକାଲ ପନିସମେଣ୍ଟ ଦିଆଯାଉଥିଲା। ଯେମିତିକି ତାକୁ ଆଣ୍ଠେଇବାକୁ କୁହାଯାଉଥିଲା, କାନ ମୋଡ଼ା ଯାଉଥିଲା, ପିଲାକୁ ଏକ ଗୋଡ଼ିଆ କରିଦିଆଯାଉଥିଲା, ଚେୟାର କରିଦିଆଯାଉଥିଲା। ଏଇସବୁ ବହୁତ ଗୁଡ଼ିଏ ଜିନିଷ ଯାହାକୁ କି ଆମମାନେ ଫିଜିକାଲ ପନିସମେଣ୍ଟ ବୋଲି ଭାବନ୍ତି। କିନ୍ତୁ ବାସ୍ତବରେ କାନ ମୋଡ଼ିବା ଦ୍ୱାରା ଏଇ ସବୁ ନର୍ଭ ଆମର ଆକ୍ଟିଭ୍ ହେଇଯାଏ ଆଉ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଜଣେ ଯଦି ନିଦ ଲାଗୁଥିବ କି ଆବସେଣ୍ଟ ମାଇଣ୍ଡରେ ଥିବ ନା, ପୁରା ଫ୍ରେଶ୍ ହେଇଯିବ। ଆପଣଙ୍କୁ ଯେତେବେଳେ ନିଦ ଲାଗୁଥିବ, ଏଇ କାନ ଏଇ ପୋର୍ସନକୁ ଟିକେ ଦଳିକି ଦେଖିବେ, କେତେ ଫ୍ରେଶ୍ ଲାଗିବ। କାହିଁକିନା ନର୍ଭ ଗୁଡ଼ା ଆମର ବ୍ରେନ୍ ଆକ୍ଟିଭ୍ ହେଇଯାଏ ଏଇ ଜାଗାରେ ଯେଉଁଟା ଥାଏ। ଆଉ ଜଣେ ଆବସେଣ୍ଟ ଥିଲେ ନା, ପ୍ରେଜେଣ୍ଟ ମାଇଣ୍ଡକୁ ପଳେଇ ଆସିବ। ଆଣ୍ଠେଇବା ଦ୍ୱାରା ଗୋଡ଼ର ଚାଲିବା ଶକ୍ତି ବଢ଼ିଥାଏ ବା ଆମର ଆଣ୍ଠୁ ପ୍ରୋବ୍ଲେମ୍, ସ୍ପେଶାଲି ଆଣ୍ଠୁରେ ଗୋଡ଼ି ଦେଇକି ଆଣ୍ଠେଇଲେ ଆଣ୍ଠୁ ପ୍ରୋବ୍ଲେମ୍ ବହୁତ ସଲ୍ୟୁସନ୍ ହେଇଥାଏ ତାର। ଗୋଟିଏ ଗୋଡ଼ରେ ଠିଆ ହେବା, ଏହାଦ୍ୱାରା ଆମ ନାଡ଼ି ଶକ୍ତ ହୋଇଥାଏ। ଏହାଦ୍ୱାରା ଆହୁରି ବି ବହୁତ ବେନିଫିଟ୍, ଯେମିତିକି ଆମର କାନ୍ଧର ହାଇଟ୍ ବଢ଼ିଥାଏ, ଗୋଡ଼, ଜଙ୍ଘ, ହାଡ଼ ଏସବୁ ଷ୍ଟ୍ରଙ୍ଗ ହେଇଥାଏ। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। ପନିସମେଣ୍ଟ ଦ୍ୱାରା କେବଳ ପିଲାର ଲାଭ ହିଁ ଲାଭ ହେଉଥିଲା। ଇଏ ଯେତେବେଳେ ଗୁରୁକୁଳ ପ୍ରଥା ରହିଥିଲା ଆମର, ସେଇ ସମୟରୁ ଇଏ ଗୋଟେ ଟ୍ରାଡ଼ିସନାଲ୍ ୱେରେ ଶିକ୍ଷା ବ୍ୟବସ୍ଥାରେ ଏଣ୍ଟ୍ରି କରିଥିଲା। ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଗୋଟେ ଛାତ୍ରର ବେନିଫିଟ୍ ହେଉଥିଲା। ଏବେ ଏମିତି କରା ନ ଯିବାର କାରଣ ହେଉଛି ଯେ ପିଲାମାନଙ୍କୁ ସ୍ମୁଥଲି ଏଜୁକେସନ୍ ଚାଲିବ, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ଶିକ୍ଷା ଲାଭ କରିବେ ଆଉ ମାଡ଼ ଯେଉଁ ଭୟ ରହୁଥିଲା ଆଗରୁ, ସିଏ ରହିବନି। ତାହେଲେ ହେଉଛି କ'ଣ ଏଠି ନା, ପିଲାକୁ କୌଣସି ପ୍ରକାର ଶାରୀରିକ ଦଣ୍ଡ ନ ଦିଆଯାଇ ଡେସ୍କ ଉପରେ ଠିଆ କରିଦିଆଯାଉଛି, ଫେସ୍ ଦ ୱାଲ୍, କାନ୍ଥ ଆଡ଼କୁ ମୁହଁ କରିଦିଆଯାଉଛି। ଇଏ ସବୁ ଦଣ୍ଡ ଦ୍ୱାରା ତାର କ'ଣ ହେଉଛି ଜାଣନ୍ତି ଆପଣ? ଗୋଟେ ପିଲା ଲଜ୍ଜିତ ହେଉଛି। ଏତେ ପିଲାଙ୍କ ସାମ୍ନାରେ ଜଣେ ଲଜ୍ଜିତ ହେଉଛି, ମାନେ ଗୋଟେ ଛୋଟ ପିଲା ହୁଏତ ତାକୁ ଏକ୍ସପ୍ରେସ୍ କରିନପାରେ, କିନ୍ତୁ ଯେଉଁଟାକି ଗୋଟେ ପିଲା ଶିଖିନଥାଏ କେବେ, ଯେଉଁ ଏକ୍ସପିରିଏନ୍ସ ତାର ନଥାଏ, ଆମେ ଏଇ ବୟସରୁ ତାକୁ ଏତିକି ମାନସିକ ଆଘାତ ଦେଉ। ଡେସ୍କ ଉପରେ ଛିଡ଼ା ହେଲେ ଗୋଟେ ପିଲାକୁ ବହୁତ ମାନେ ଲଜ୍ଜିତ ହେବାକୁ ପଡ଼େ। କାନ୍ଥକୁ ମୁହଁ କରି ଠିଆ ହେବ, ଏମିତି ଯାହାକୁ ଫିଜିକାଲ ଦଣ୍ଡ ଆମେ ଦେଉନାହାନ୍ତି। ଗୋଟେ ପିଲା ବହୁତ ସେନ୍ସିଟିଭ୍, ତାଙ୍କ ମାଇଣ୍ଡ ଏଇସବୁ ଜିନିଷକୁ, ଛୋଟ ପିଲାମାନେ ଲାଜ କ'ଣ, ଏଇସବୁ ଜିନିଷକୁ ସେ ଧରିପାରନ୍ତିନି। କିନ୍ତୁ ଆମେ ଏଇଟା ବାର ବାର କରି ତାକୁ ଏଇଭଳି ଭାବରେ ମାନସିକ ଆଘାତ ଦିଅନ୍ତି। ଯଦି ଜଣକୁ ଚାପୁଡ଼ା ମାରିବା, ତାର କିଛି କ୍ଷତି ହେଇଯିବନି, ସେ ମରିଯିବନି, କି ଆଣ୍ଠେଇ ଦେଲେ ତାର ସେମିତି କିଛି କ୍ଷତି ହେଇଯିବନି, ବରଂ ଲାଭ ହେବ। କିନ୍ତୁ ଆମେ ଏମିତି ଦଣ୍ଡ ନ ଦେଇ ତାକୁ ଯେ ମେଣ୍ଟାଲ ଟର୍ଚର କରାଯାଉଛି ପିଲାଙ୍କୁ, ତା ମାନସିକ ଆଘାତ ଦିଆଯାଉଛି ଏଇ ସେନ୍ସିଟିଭ୍ ବୟସରୁ, ଯେଉଁ ବୟସରେ ସେ ଜାଣିନି ଲାଜ କ'ଣ, ସେଇ ବୟସରୁ ଆମେ ତାକୁ ଲଜ୍ଜିତ କରୁଛନ୍ତି। ସେ ଜାଣିପାରୁନି କିନ୍ତୁ ତା ଅବଚେତନରେ ସେ ଲଜ୍ଜାର ପ୍ରଭାବ ରହୁଛି, ଯାହାକି ତା ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ବିପଜ୍ଜନକ। ସେଥିପାଇଁ ତ ମାନସିକ ବିକୃତି ଦିନକୁ ଦିନ ବଢ଼ୁଛି। ଆମେ ଭାବୁଛନ୍ତି ଫିଜିକାଲ ଦଣ୍ଡ ନ ଦେଇ ଇ ବହୁତ ଭଲ ହେଉଛି, ସମସ୍ତଙ୍କୁ ଏନକରେଜ୍ କରାଯାଉଛି ଶିକ୍ଷା ବ୍ୟବସ୍ଥା ପାଇଁ। କିନ୍ତୁ ଏନକରେଜ୍ କରାଯାଉଛି କି ପିଲାମାନଙ୍କ ମାନସିକ ଜଗତରେ ବିପଦ ସୃଷ୍ଟି କରାହେଉଛି, ଏ କଥା ବି ସମ୍ପୂର୍ଣ୍ଣ ରୂପେ ଆମକୁ ଜାଣିବା ଦରକାର। ତା ସହିତ ଆମେ ଆହୁରି ଗୋଟେ ଜିନିଷ ପିଲାଙ୍କ ଉପରେ ଲଦି ଦେଉ ଯେ ପିଲା କ୍ୟାରିୟର କ'ଣ ହେବ, କେଉଁ କଲେଜରେ ପଢ଼ିବ, କେଉଁ ସ୍କୁଲରେ ପଢ଼ିବ। ପିଲାବେଳୁ ତ ଆମେ ତାକୁ, ବହୁତ ଛୋଟ ବେଳୁ ତ ଆମେ ତାକୁ ବିଭିନ୍ନ ତାକୁ ଗାଇଡ଼ କରି ଆସୁ। ତ ସେଇ ଧାରାରେ ଯେତେବେଳେ ଜଣ ତାର କ୍ୟାରିୟର ଚୁଜ୍ କରିବା ସମୟ ଆସେ, ସେତେବେଳେ ବି ଆମେ ତାକୁ ଫୋର୍ସଫୁଲି କହିଦେଉ ଯେ ଏଇଟା ହିଁ କର। ଗୋଟେ ପିଲା କୁ ତା ବାପା ମା ଗୋଟେ ଇଞ୍ଜିନିୟରିଂ ହଉ କି ଗୋଟେ କି ଆଉ କୌଣସି ଯେକୌଣସି ସିଷ୍ଟମ୍ ଯାହା ସବୁ ରହିଛି, ତାକୁ ଯେତେବେଳେ ଏଣ୍ଟ୍ରି କରାଉଛନ୍ତି ନା, କେବଳ ଗୋଟିଏ ବେସିସ୍ରେ, ସେଇଟା ହେଉଛି ୟା ପୁଅ ସେଇଆ କଲା, ତୁ ସେଇଆ କର, ଇଏ ସେଇଆ କଲା, ତୁ ସେଇଆ କର, ଆମ ଏଠି ଏଇ ଅପସନ୍ ଅଛି, ତୁ ଏଇଆ କର, ଏଇଟା କଲେ ବେଟର୍ ହେବ। କେବଳ ଅନ୍ୟ ସହିତ କମ୍ପିଟେଟ୍ କରିବାକୁ ଏଇଟାକୁ ତା ଉପରେ ଲଦି ଦିଅନ୍ତି। ଆପଣ ଯଦି ଧାନ, ମୁଗ, ବିରି, କିଛି ଫୁଲର ମଞ୍ଜି, କିଛି ଫଳର ମଞ୍ଜି, ପରିବା ମଞ୍ଜି, ୟାକୁ ସବୁ ମିଶେଇ ଗୋଟେ କିଆରୀରେ ବୁଣିଦେବେ ଆଉ ତାକୁ ପାଣି ଦେବେ, କ'ଣ ସବୁଥିରୁ ଏକା ବେଳକେ ଗୋଟିଏ ଟାଇମ୍ରେ ଗଜା ଉଠିବ? ସବୁ ଗଛ ଏକା ସହିତ ପାରାଲାଲି ବଢ଼ିବେ ଆଉ ଏକା ଦିନରେ ସବୁଥିରେ ଫୁଲ ଫୁଟିବ, ଏକା ଦିନରେ ଫଳ ଫଳିବ ଆଉ ସମସ୍ତେ ଏକା ଦିନରେ ମରିବେ, ଏମିତି ହେବ କି? ଏମିତି ହେବନି। କାହିଁକି ନା ସେ ମଞ୍ଜି ଭିତରେ ଯେଉଁ କୋର୍ ମେଟେରିଆଲ ରହିଛି ନା, ସବୁ ମଞ୍ଜିରେ ଭିନ୍ନ ଭିନ୍ନ ରହିଛି। କଖାରୁ ଗଛରୁ ଫଳ ଫଳିବା ପାଇଁ ଯେତିକି ଦିନ ଲାଗେ, ନଡ଼ିଆ ଗଛରୁ ଫଳ ଫଳିବା ପାଇଁ କ'ଣ ସେତିକି ଦିନ ଲାଗେ? ଆଉ କଖାରୁ ଗଛର ଲାଇଫ୍ ସ୍ପାନ୍ ଯେତିକି ଦିନ, ନଡ଼ିଆ ଗଛର ଲାଇଫ୍ ସ୍ପାନ୍ କ'ଣ ସେତିକି ଦିନ? ଇଏ ଭ୍ୟାରି କରିବ। କେଉଁ ମଞ୍ଜି ଆପଣ ପକେଇଛନ୍ତି। ତ ସେମିତି ହେଉଛି ଆମ ପିଲାଙ୍କ ଅବସ୍ଥା। ଯଦି ପିଲାକୁ ଆମେ ଭାବୁଛନ୍ତି ଅନ୍ୟ ସହିତ କମ୍ପେୟାର କରିକି, ତ ଆମ ପିଲା ଭିତରେ କ'ଣ ଅଛି ଆମେ ସେଇଟା ଦେଖୁନାହାନ୍ତି କାହିଁକି? ସାରା ଦୁନିଆର ଶିକ୍ଷାବିତ୍ ଆଉ ବୈଜ୍ଞାନିକମାନେ ଚିତ୍କାର କରି କହୁଛନ୍ତି ଯେ ଆପଣ ଯଦି ପିଲାକୁ ଗୋଟେ ମ୍ୟାଚୁର ଷ୍ଟେଜ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ତାପରେ ତା ବ୍ରେନ୍ ଯେତେବେଳେ ମ୍ୟାଚୁର ହେବ ନା, ସେତେବେଳେ ତା ଭିତରେ ଥିବା ଜିନ୍ ଆପେ ଆପେ ଚିତ୍କାର କରି କହିବ ଯେ ସିଏ କ'ଣ ହେବ ଲାଇଫରେ, ସିଏ କୁଆଡ଼େ ଯିବ। ଗୋଟେ ମଞ୍ଜି ଯେତେବେଳେ ଜଙ୍ଗଲରେ ପଡ଼ି ଗଛ ଉଠୁଛି ନା, ସେ ମଞ୍ଜିକି ଦେଖି ଆପଣ କହିପାରିବେନି କେତେ ସୁନ୍ଦର ଗଛ ହେବ କି କେଉଁ କଲର୍ର ଫୁଲ ଫଳି ଫୁଟିବ ଆ ଦେହରେ, କେଉଁ ଫଳ ଫଳିବ ଆ ଦେହରେ। କିନ୍ତୁ ସେ ମଞ୍ଜି ଯେତେବେଳେ ଫୁଟିକି ଗଛ ହେବ ନା, ସିଏ ଆପେ ଆପେ ତାହା ଦେଖେଇଦେବ। ଆଉ ସେଇଟା ଡିପେଣ୍ଡ କରେ ସେ ମଞ୍ଜି ଭିତରେ ଥିବା କୋର୍ ମେଟେରିଆଲ ଭିତରେ। ଏକା ସାଇଜ୍ର ଦେଖାଯାଉଥିବା ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଫଳର ମଞ୍ଜି ଡିଫରେଣ୍ଟ ଡିଫରେଣ୍ଟ ଗଛ ହୋଇଥାଏ। ତ ଆପଣ ଭାବିବା ଦରକାର ଯେ ଆପଣଙ୍କ ପିଲା କେଉଁ ମଞ୍ଜି, ତାକୁ ଗଛ ହେବାକୁ କେତେ ଦିନ ଲାଗିବ। ଆଉ ଆମେ କ'ଣ କରୁଛନ୍ତି ନା, ଗୋଟେ ଗଛ ଉଠିଲା ପରେ ଲଗଉ ଲଗଉ ତାକୁ ଖୋଳିକି ଦେଖୁଛନ୍ତି ତା ଚେର କେତେ ବାଟ ଗଲା, ପୁଣି ପୋତି ଦେଉଛନ୍ତି, ପୁଣି 2 ଦିନ ପରେ ପୁଣି ଖୋଳି ଦେଖୁଛନ୍ତି ତା ଚେର କେତେ ବାଟ ଗଲା। ଏମିତି କରୁଛନ୍ତି। ଏମିତି କଲା ପରେ ହେବ କ'ଣ ଜାଣିଛନ୍ତି? ଶେଷରେ ଆପଣଙ୍କୁ ଗୋଟେ ପ୍ଲାଷ୍ଟିକ୍ ଗଛ ହିଁ ଲଗେଇବାକୁ ପଡ଼ିବ। ଆଉ ଆମ ପିଲାଙ୍କୁ ଆମେ ଶେଷରେ ସେଇ ପ୍ଲାଷ୍ଟିକ୍ ହିଁ କରିଦେଇଛନ୍ତି, ପାଉଣ୍ଡ କରିଦେଇଛନ୍ତି, ଆର୍ଟିଫିସିଆଲ କରିଦେଇଛନ୍ତି। ନେଚୁରାଲି ସେ ଗ୍ରୋ କରିପାରୁନି। ଆମେ ତାକୁ ଫିକ୍ସ କରିଦେଇଛନ୍ତି ଗୋଟେ ଜାଗାରେ, ସେ ବାଉଣ୍ଡେଡ୍ ହେଇଯାଇଛି। ତ ଯଦି ଗୋଟେ ପିଲା ଛୋଟ ବୟସରୁ ତା ମୁଣ୍ଡରେ ଏତେ ପ୍ରେସର ଦେଉଛନ୍ତି, ଯିଏକି ସେନ୍ସିଟିଭ୍, ଯିଏକି ହସିବାକୁ ଭଲ ପାଆନ୍ତି, ଖୁସି ହେବାକୁ ଭଲ ପାଆନ୍ତି, ଏଇଟା ତାଙ୍କର ନ୍ୟାଚୁରାଲ ପ୍ରୋସେସ୍। ଏଇଟା ତାଙ୍କ ବ୍ରେନ୍ ଏକ୍ସପ୍ଲୋର ହେବା ପାଇଁ। ବଡି ଗ୍ରୋଥ୍ କରୁଛି, ସେଇ ହିସାବରେ ବ୍ରେନ୍ ବି, ମାଇଣ୍ଡ ବି ଗ୍ରୋ କରିବା ଦରକାର। ତାର ଗୋଟେ ନିର୍ଦ୍ଦିଷ୍ଟ ସ୍ତର ଅଛି। ସେଇ ସ୍ତରକୁ ଆସିଲା ପରେ ତା ଉପରେ ଆମେ କିଛି ପ୍ରେସର ଦେବା। ଯେଉଁ ବୟସରେ ସେ ହସିବା ଦରକାର, ଖୁସି ଖୁସି ହେବା, ଖେଳିବା, ବୁଲିବା ଦରକାର, ଯାହାଫଳରେ କି ତା ବହୁତ ଗୁଡ଼ିଏ ଜିନିଷ ତାର ଗ୍ରହଣ କରିବାର ଅଛି, ସେ ତ ଦେଖିନି। ଯଦି ପାଞ୍ଚଟା ଜିନିଷ ଜଣେ ଖଟାକୁ ଟେଷ୍ଟ କରିବ, ମିଠା ଟେଷ୍ଟ କରିବ, ତାପରେ ହିଁ ସେ ଡିସାଇଡ୍ କରିପାରିବ ଯେ ମୁଁ କେଉଁଟା ଚୁଜ୍ କରିବି। ଗୋଟେ ପିଲା ତ ଦୁନିଆ ଦେଖି ଶିଖିନି, ଫ୍ୟାମିଲି ବାହାରେ କ'ଣ ହେଉଛି ସେ ତ ସେ ବିଷୟରେ ଜାଣିନି। ଆମେ ତାକୁ ଶିକ୍ଷା ଦେବା ଆରମ୍ଭ କରନ୍ତି। ତ ଆପଣ ଯେତେବେଳେ ପାଞ୍ଚଟା ଜିନିଷ ଟେଷ୍ଟ କରିବେ, ଖଟା ଖାଇବେ, ହଁ, ମୋତେ ଏଇଟା ଭଲ ଲାଗୁଛି। ଯାହାକୁ ଖଟା ଭଲ ଲାଗେ ତାକୁ ମିଠା ଭଲ ନ ଲାଗିପାରେ, ଯାହାକୁ ମିଠା ଭଲ ଲାଗେ ତାକୁ ଖଟା ଭଲ ନ ଲାଗିପାରେ। ଆମେ କିନ୍ତୁ ଆମ ପିଲାକୁ ଗୋଟିଏ ଜିନିଷ ହିଁ ଟେଷ୍ଟ କରାଉଛନ୍ତି। ଯଦି ମିଠା ଖାଉଛୁ, ଜୀବନ ସାରା ମିଠା ଖା। ମିଠା ଛଡ଼ା ଆଉ କିଛି ଟେଷ୍ଟ ଅଛି ବୋଲି ଦୁନିଆରେ ସେ ଜାଣୁନି, ଜାଣି ବି ପାରିବନି। କାହିଁକି ନା ଆମେ ତାକୁ ସେଇ ସ୍ତରରୁ ତା ବ୍ରେନ୍କୁ ବ୍ଲକ୍ କରିଦେଇଛନ୍ତି। ତ ଆମେ କ'ଣ ଚାହୁଁନାହାନ୍ତି ଆମ ପିଲାମାନେ ସେଠୁ ଓପନ୍ ହୁଅନ୍ତୁ ବୋଲି, ସେମାନଙ୍କ ମାଇଣ୍ଡ ଏକ୍ସପ୍ଲୋର କରୁ ବୋଲି? ତ ତାର ଗୋଟିଏ ଉପାୟ ହେଉଛି ପିଲାଙ୍କୁ ସ୍ୱାଭାବିକ ଭାବରେ ଖୁସି ହେବାକୁ ଦିଆଯାଉ, ହସିବାକୁ ଦିଆଯାଉ, ଖେଳିବାକୁ ଦିଆଯାଉ। ଆଟଲିଷ୍ଟ ଯେଉଁ ବୟସରେ ସେ ଠିଆ ହେବା ଶିଖିନି, କଥା କହିବା ଶିଖିନି, ସେଇ ବୟସରୁ ତା ମୁଣ୍ଡ ଉପରେ ଏତେ ବୋଝ ନ ଦିଆଯାଉ ଯାହା ଉପରେ ତାର ସମ୍ପୂର୍ଣ୍ଣ ଭବିଷ୍ୟତ ନିର୍ଭର କରେ। ତ ଫ୍ରେଣ୍ଡସ୍, ଏଇଠି ଶେଷ କରୁଛୁ ଆମର ଏପିସୋଡ଼। ପୁଣି ନେକ୍ସଟ ଏପିସୋଡ଼ରେ ଦେଖା ହେବ।